ପାଟିରେ ସେ ରଖିକିରି ବିରାଟ ତରବାରୀକୁ ସେ ବୁଲେଇବେ ଚାରିକଡ଼କୁ ଦେଶ ସରକାର ନାକ ସରକାର ଆଖି କଟିପାରେ ଦେଶ ସରକାର କେଉଁଠି ବି ଯାଇକି ସବୁର ଜିମେଦାରୀ ତ ସେଇ ସେମାନେ ସବୁର ଜିମେଦାରୀ ତ ସେଇ ମୋର ସେଇ ପରାକାଷ୍ଠା ପୁଣି ଦଣ୍ଡ ଦଣ୍ଡକୁ ଦୁଇ ଜଣ ଚାପିବେ ଆଉ ଦଣ୍ଡ ମଧ୍ୟରେ ବରିଷ୍ଠ ଯିଏ ଥିବ ଅତି ଚାପ ଭିତରେ ବି ସେ ତାକୁ ଖୋଲିକି ଚାଲିଯିବ ସେଇ ପରାକ୍ରମୀ ଇଏ ହେଉଛି ସଂଗଠିତ କରିବାର ପରାକ୍ରମତା ଦେଖେଇବାର ନୈପୁଣ୍ୟତା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଧନ୍ୟବାଦ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ